ଆଜି ଆମେ ଶିଖିବା ବିଜ ଗାଣିତ ପରିପ୍ରକାଶର ବିଭାଜନ ଯେଉଁଥିରେ ବହୁପଦକୁ ଏକ ଏକ ପଦୀ ସହ ବିଭାଜନ କରିବା ଶିଖିବା ମନେକର ଆମେ ଏହି ବହୁପଦକୁ ଏକ ଏକ ପଦ ଚାରିଏକ୍ସର ବର୍ଗ ସହ ବିଭାଜନ କରିବା ଏହା ପାଇଁ ପ୍ରଥମେ ଆମେ ଲବ ବିଭକ୍ତ ହର ରୂପରେ ଦର୍ଶାଇବା ଏବେ ଆମେ ଲବର ପ୍ରତ୍ୟେକ ପଦର ଉତ୍ପାଦୀକରଣ ବା ଫ୍ୟାକ୍ଟୁରାଇଜେସନ୍ କରିବା কোডিয়ে এক্স বর্গ ওয়াইর বর্গর উৎপাদীকরণ এই প্রকার বার একর বর্গ ওয়াইর উৎপাদরণ এই প্রকার এবং এক্সর ঘনর উৎপাদন এই প্রকার করাপরি আমি হর উৎপাদন করা এখানে চারি একস র বর্গকু এইপর ভাবে লেখা যাইপার এবে আমি লবর প্রত্যেক পদর হরস সান থাকা সংখ্যা কু সাধারণ উৎপাদন নেওয়া যা আমি ଅପସାରଣ ପଦ୍ଧତି ଦ୍ଵାରା ତାକୁ ହରସ କାଟିପାରିବା ଏହିପରି ଆମେ ଏଠାରେ ଲବର ପ୍ରତ୍ୟେକ ପଦରୁ ଦୁଇ ଗୁଣଣ ଦୁଇ ଗୁଣଣ ଏକ୍ସ ଗୁଣଣ ଏକ୍ସ ସାଧାରଣ ଉତ୍ପାଦ ଭାବେ ନେବା ଏହା ଦ୍ଵାରା ପ୍ରଥମ ପଦରେ ପାଞ୍ଚ ଗୁଣ ୱାଇ ଗୁଣନ ୱାଇ ଭାଗ ଶେଷ ରହିବ ତମେ କହିପାରିବ କି ତୃତୀୟ ପଦରେ ଦୁଇ ଗୁଣଣ ଦୁଇ ଗୁଣଣ ଏକ୍ସ ଗୁଣଣ ଏକ୍ସ କିପରି ସାଧାରଣ ଉତ୍ପାଦ ଭାବେ ନିଆଯାଇପାରିବ ଭାବ ଭାବ ଚାଲ ମୁଁ କହୁଛି ଆମେ ତୃତୀୟ ପଦକୁ ବ୍ୟବସ୍ଥିତ କରି ଏହିପରି ଲେଖିପାରିବା ଯେଉଁଠାରେ ଦୁଇ ଗୁଣନ ଦୁଇ ଗୁଣନ ଏକ ବିଭକ୍ତ ଦୁଇ ଗୁଣନ ଦୁଇ ବନ୍ଧନୀ ଭିତରେ ଗୁଣନ ଚାରି ଗୁଣନ ଏକ ବିଭକ୍ତ ଚାରିର ମାନ ଏକ ଅଟେ ଏହିପରି ଏଠାରେ ପରିପ୍ରକାଶ ମାନରେ କୌଣସି ପରିବର୍ତ୍ତନ ହେଉନାହିଁ ଏବେ ଆମେ ତୃତୀୟ ପଦରୁ ଦୁଇ ଗୁଣ ଦୁଇ ଗୁଣନ ଏକ ଗୁଣନ ଏକ ସାଧାରଣ ଉତ୍ପାଦ ଭାବେ ନେଇପାରିବା ସାଧାରଣ ଉତ୍ପାଦ ନେବା ସହ ତୃତୀୟ ପଦରେ ଏକ ବିଭକ୍ତ ଚାରି ଏକ୍ସ ଭାଗଶେଷ ରହିବ ଏବେ ଆମେ ଲବ ଏବଂ ହରର ସାଧାରଣ ଉତ୍ପାଦୀକରଣ ଦୁଇ ଗୁଣଣ ଦୁଇ ଗୁଣଣ ଏକ୍ସ ଗୁଣଣ ଏକ୍ସକୁ କାଟିପାରିବା ଏହାସହ ଆମକୁ ବିଭାଜନର ପରିଣାମ ପ୍ରାପ୍ତ ହେବ ପାଞ୍ଚ ୱାଇର ବର୍ଗ ଯୁକ୍ତ ତିନି ୱାଇ ଯୁକ୍ତ ଏକ ବିଭକ୍ତ ଚାରି ଏକ୍ସ ଚାଲ ଏହାକୁ ଆଉ ଏକ ମଜାଳିଆ ବିଧି ସହ ସମାଧାନ କରିବା ଆମେ ଏହି ବିଭାଜନର ପରିଣାମ ଜାଣିବା ପାଇଁ ବହୁ ପଦର ପ୍ରତ୍ୟେକ ପଦକୁ ଏକ ପଦୀ ସହ ଭାଗ କରିପାରିବା ଏବଂ ଅପସାରଣ ପଦ୍ଧତି ସହ ଅର୍ଥାତ୍ କାଟିକରି ପ୍ରତ୍ୟେକ ପଦର ଭାଗଫଳ ଅଲଗା ଅଲଗା ପ୍ରାପ୍ତ କରିପାରିବା ଯେମିତି ଏଠାରେ ଆମେ ଏହିପରି ଲେଖିପାରିବା କୋଡ଼ିଏ ଏକ୍ସ ବର୍ଗ ୱାଇ ବର୍ଗ ବିଭକ୍ତ ଚାରି ଏକ୍ସ ବର୍ଗରେ କୋଡ଼ିଏକୁ ଚାରିଶହ ଭାଗ କଲେ ପରିଣାମ ପାଞ୍ଚ ମିଳେ ସେହିପରି ଲବ ଏବଂ ହର ଉଭୟରେ ଏକ୍ସ ବର୍ଗକୁ କାଟିପାରିବା ଏହିପରି ପ୍ରଥମ ପଦରେ ଆମକୁ ପାଞ୍ଚ ୱାଇ ବର୍ଗ ପ୍ରାପ୍ତ ହେବ ଏବେ କ'ଣ ତୁମେ କହିପାରିବ କି ଆମକୁ ଦ୍ୱିତୀୟ ଓ ତୃତୀୟ ପଦରୁ କ'ଣ ପ୍ରାପ୍ତ ହେବ ଭାବ ଭାବ ବିଲକୁଲ ଠିକ ଦ୍ୱିତୀୟ ପଦରେ ବାରକୁ ଚାରିଶହ ବିଭାଜନ କରି ତିନି ପରିଣାମ ଆସେ ତଥା ଲବ ଓ ହର ଉଭୟଙ୍କର ଏକ୍ସ ବର୍ଗକୁ ଆମେ କାଟିପାରିବା ଅର୍ଥାତ୍ ଦ୍ୱିତୀୟ ପଦର ପରିଣାମ ଆସିବ ତିନି ୱାଇ ସେହିପରି ତୃତୀୟ ପଦର ପରିଣାମ ଆସିବ ଏକ ବିଭକ୍ତ ଚାରି ଏକ୍ସ ଏହିପରି ଆମକୁ ପରିଣାମ ପ୍ରାପ୍ତ ହେବ ପାଞ୍ଚ ୱାଇ ବର୍ଗ ଯୁକ୍ତ ତିନି ୱାଇ ଯୁକ୍ତ ଏକ ବିଭକ୍ତ ଚାରି ଏକ୍ସ ଏବେ ତମେ ନିଜେ ସମାଧାନ କର ଯେ ବନ୍ଧନୀରେ ଏମ୍ ଘାତ ଚାରି ଯୁକ୍ତ ଚାରି ଏ ଏମ୍ ବର୍ଗ ବିଯୁକ୍ତ ଷୋଳ ଏମ୍ ବର୍ଗ ହରଣ ଦୁଇ ଏମ୍ର ପରିଣାମ କ'ଣ ହେବ ଏବେ ତମେ ଯେକୌଣସି ବହୁପଦକୁ ଏକ ଏକ ପଦ ସହ ଅବଶ୍ୟ ବିଭାଜନ କରିପାରିବ ତେବେ ଆଜି ଆମେ ଶିଖିଲେ ବିଜ ଗାଣିତିକ ପରିପ୍ରକାଶ ଯେଉଁଥିରେ ଆମେ ବହୁପଦକୁ ଏକ ଏକ ପଦ ସହ ବିଭାଜନ କରି ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ବହୁପଦକୁ ଅନ୍ୟ ଏକ ବହୁପଦ ସହ ବିଭାଜନ କରିବା ଶିଖିବା